ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଉଷୁନା ଚାଉଳ ବରା। ଏଇଟା ବହୁତ କ୍ରିସ୍ପି, ହେଲ୍ଦି ହେଲ୍ଦି ଅଛି ଆଉ ଟେଷ୍ଟି ବି ଅଛି। ଦେଖନ୍ତୁ, ଏଇଠି ମୁଁ ଦୁଇ ପ୍ରକାରର ବରା ବନେଇଛି। ଯଦି ଭିଡ଼ିଓଟାକୁ ନୂଆ ଦେଖୁଥିବେ, ତାହେଲେ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ୟାରେ ସେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଯଦି କିଏ ବି ପଶ୍ଚିମ ଓଡ଼ିଶାରୁ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କିନି ନିହାତି କହିବେ ପ୍ଲିଜ୍। ତ ଏଇଠି ଦେଖନ୍ତୁ, ବହୁତ କ୍ରିସ୍ପି ବି ଅଛି ଏଇଟା, ହେଲ୍ଦି ବି ଅଛି। ଏଇଟା ମାନେ ବିଟ୍ରେ କିନି କରିଛି, ଏଇଟା ତ ଖାଲି ଉଷୁନା ଚାଉଳ ଆଉ ବିରିରେ କିନି କରିଛି। ଯଦି ଯେଉଁଟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଉଷୁନା ଚାଉଳଟାକୁ ରାତିରେ କିନି ଭିଜେଇ ନେଇଯାଇଥିଲି। ଏଇଠି ମୁଁ ମର୍ଣ୍ଣିଂରେ ବନଉଛି। ଉଷୁନା ଚାଉଳ ଅଲଗା କରିଛି, ବିରିଟାକୁ ଅଲଗା କରିଛି। ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଯଦି ଶିଲବାଟା ଅଛି, ଶିଲବାଟାରେ କିନି ବାଟିକି ନିଅନ୍ତୁ। ଟିକେ କାଠୁଆ କରିବେ, ପାଣିଆ କରିବେନି। ଭୃସଙ୍ଗ ପତ୍ର ଯଦି ଅଛି, କାଟିକି ପକାଇ ଦିଅନ୍ତୁ। ଭୃସଙ୍ଗ ପତ୍ରଟା ବରା ପାଇଁ ବହୁତ ସୁନ୍ଦର। ଯଦି ନାହିଁ ତ ଧଣିଆ ପତ୍ର ପକାଇ ଦିଅନ୍ତୁ। ଏଇଠି କିଛି ପାନମହୁରି ପକାନ୍ତୁ। ଯଦି ଆପଣଙ୍କ ପାଖରେ ଜୁଆଣି ଅଛି, ନହେଲେ ଜୁଆଣି ବି ପକାଇ ଦିଅନ୍ତୁ। ତାପରେ କିନି ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ହଳଦୀ ଗୁଣ୍ଡ ପକାନ୍ତୁ, ଲଙ୍କା ଗୁଣ୍ଡ ପକାନ୍ତୁ ଆଉ ମିଠା ସୋଢ଼ା, ମାନେ ଖାଇବା ସୋଢ଼ା ଯଦି ଅଛି, ଟିକେ ଜଷ୍ଟ ଚିମୁଟିଏ ପକାନ୍ତୁ। ନ ପକାଇଲେ ବି ଚଳିବ। ଯଦି ହାତରେ କିନି ଭଲ ଭାବେ ବଢ଼ି ଫେଣେଇଲା ଭଳିଆ ତାକୁ ଫେଣେଇ ଦେବେ କିଛି ସମୟ, ମାନେ ଏମିତି ଏମିତି କରି ଗୋଳେଇ ଦେବେ। ନହେଲେ ନାହିଁ, ଚାମଚ ସାହାଯ୍ୟରେ କିନି ବି ଗୋଳେଇ ପାରିବେ। ତ ଏଇଠି କିନି କଢ଼ାରେ କିନି ତେଲ ଗରମ କରନ୍ତୁ। ତେଲଟାକୁ ହାଇ ଫ୍ଲେମ୍ରେ କିନି ପୁରା ଜୋରସେ ଗରମ କରନ୍ତୁ, ଯେମିତି ସେଇଟା ପୁରା ମାନେ ଫୁଟିଲା ଭଳିଆ, ଯେମିତି ତେଲଟା ଯେମିତି କହନ୍ତି ହାଇ ଫ୍ଲେମ୍ରେ କିନି ଜୋର ଜୋର ତାତୁଥିବ, ସେମିତି ଅନୁସାରେ କିନି ତେଲଟାକୁ ଗରମ କରନ୍ତୁ। ନହେଲେ ଏଇ ଯେଉଁ ଉଷୁନା ଚାଉଳ ବରାଟା, ସେଇଟା ତେଲ ବହୁତ ଟାଣେ। ଯଦି ତେଲ ଆପଣମାନେ ଭଲ ନ ପାଉଛନ୍ତି, ତାହେଲେ ଏଇଟାକୁ ବହୁତ ହାଇ ଫ୍ଲେମ୍ରେ କିନି ତେଲଟାକୁ ଗରମ କରିକି ଫଟାଫଟ ଛୋଟ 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 ବଢ଼ି କରିକି ପକାନ୍ତୁ। ଏଇଟା ଲାଗିଯିବ ସାଙ୍ଗେ ସାଙ୍ଗରେ ଟିକେ, କିନ୍ତୁ ସେଇଟା ହେଇଗଲା ପରେ ସେ ଆପେ ଆପେ ଛାଡ଼ିଯିବ। ଟେନସନ୍ କିଛି ନେବେନି। ଏଇଟାକୁ ଏପଟ ସେପଟ କରିକି ଭଲ ଭାବେ ନଉଟେଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଦେଖାହେଉଛି। ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଏଇଟା ପ୍ରାୟତଃ ୟେଲୋ ୟେଲୋ କଲର୍ ଦେଖାଯାଉଛି। ଯେତେବେଳେ ଟିକେ କଲର୍ଟା ମାନେ ଟିକେ ୟେଲୋ କଲର୍ ଆସିଯିବ, ଟିକେ ରେଡ଼୍ ରେଡ଼୍ କଲର୍ ଆସିଯିବ, ସେଟାକୁ ଏପଟ ସେପଟ କରିକି ସେଇଟାକୁ କାଢ଼ି ଦିଅନ୍ତୁ। ଯେଉଁ ଛଣା ଅଛି, ସେଇ ଛଣା ଦ୍ୱାରା କାଢ଼ି ଦିଅନ୍ତୁ। କାଢ଼ି ଦେଇକି ମାନେ ଅଲଗା କୌଣସି ବି ଜାଗାରେ କିନି ରଖିଦିଅନ୍ତୁ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର କଲର୍ ଆସିଛି। ତ ଏଇଠିକିନି ଆଉ କିଛି ପକାଇ ଦେଇକି ମୁଁ ଛାଣି ଦେଉଛି। ସେହିପରି ଭାବେ ପୁରା କଲର୍ ସୁନ୍ଦର ଭାବେ ହେଇଗଲାଣି। ଦେଖନ୍ତୁ, ବହୁତ କ୍ରିସ୍ପି ବି ଆସିଛି ଏଇଟା। ତ ଛାଣିକି ନେଇଯାଆନ୍ତୁ। ଏଇଠିକିନି ମୁଁ ଅଲଗା ଗୋଟେ କଲର୍ର ବନେଇବା ପାଇଁ ଯେଉଁଟା ମୁଁ ଏଇଟା ବିଟ୍ଟା ଜୁସ୍ କରିଥିଲି, ସେଇ ଜୁସ୍ର ବିଟ୍ଟା ଯେଉଁଟା ବଞ୍ଚିଥିଲା, ମୁଁ ସେଇଟାକୁ ଆଉ କିଛି ଆଣ ଥିଲା, ସେଇଥିରେ କିନି ବିଟ୍ଟାକୁ ପକାଇ ଦେଇକି ଅଲଗା ଗୋଟେ ଛୋଟ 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 କରିକି ସେଇ ବିଟ୍ଟାକୁ ପକାଇଦେଲି ଯେ। ଦେଖନ୍ତୁ, ଏଠି ସୁନ୍ଦର ଭାବେ ମୁଁ ସବୁ କରିଦେଲି। ତାକୁ ପକାଇ ଦେଇ ସାରିଲା ପରେ ତାକୁ ଏପଟ ସେପଟ କରିକି ଆଉ ଥରେ ନଉଟ ପଟ ଏପଟ ସେପଟ କରନ୍ତୁ। ଯେତେ ନଉଟ ପଟ କରିବେ, ଗ୍ୟାସ୍ଟାକୁ ସବୁବେଳେ ମନେ ରଖିଥିବେ, ଫୁଲ୍ ଆଞ୍ଚରେ କିନି ରଖିବେ। ମିଡ଼ିୟମ୍ କରିବେନି କିମ୍ବା ଲୋ କରିବେନି, ନହେଲେ ସେଇ ଉଷୁନା ଚାଉଳ ବରାଟା ବହୁତ ତେଲ ପିଇଯିବ। ଦେଖନ୍ତୁ, ଏଠି କେତେ ସୁନ୍ଦର କ୍ରିସ୍ପି ଆଉ କଲର୍ ବି ପୁରା ସୁନ୍ଦର ଆସିଗଲାଣି। ତ ଏଇଟାକୁ ଏପଟ ସେପଟ କରିକି ଛାଣି ଦିଅନ୍ତୁ। ଆଉ ନ୍ୟୁ ଯଦି ଆସିଥିବେ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।